ଆଜ୍ଞା ଦେଖନ୍ତୁ, ମାହାଙ୍ଗା ଶାନ୍ତିପୂର୍ଣ୍ଣ ମାଟିରେ ଆଜି ଏଠିକାର ସ୍ଥାନୀୟ ବିଧାୟକ ରକ୍ତ ରଞ୍ଜିତ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ କୁଳମଣି ବରାଳ, ଦିବ୍ୟ ସିଂ ବରାଳଙ୍କ ପୋଲିସ ତରଫରୁ ଯେଉଁ ମିଳିଥିଲା ଏତେର ଏଫଆଇଆର କପି, ତା ଦେହରେ 13 ନମ୍ବର ମୁଦାଲା ନିଜେ ମନ୍ତ୍ରୀ ମହୋଦୟ ଅଛନ୍ତି। ଆଜି ମଧ୍ୟ ବିଧାନସଭା ଚାଲିଛି। ଆଜ୍ଞା ଦେଖନ୍ତୁ, ଜଣଙ୍କର 303 ଦଫା ଲାଗିଥିବା ଜଣଙ୍କର ଦୋଷୀ ଖୁଲି ଆସାମୀ, ସେ କେମିତି ବିଧାନସଭାରେ ବସୁଛି? ସେଥିପାଇଁ ଭାରତୀୟ ଜନତା ପାର୍ଟି ମାହାଙ୍ଗାର ହିତ ପାଇଁକା, ମାହାଙ୍ଗା ଲୋକଙ୍କ ପାଇଁକା ଚିନ୍ତା କରୁଛି ସଦା ସର୍ବଦା। ଆଜି ମାହାଙ୍ଗା ମାଟିରେ କେମିତି ଶାନ୍ତି ଫେରି ଆସିବ, ପୁରୁଣା ମାହାଙ୍ଗା ମାଟି କେମିତି ହେଇଯିବ, କେମିତି ଏଠାରେ ରକ୍ତ ରଞ୍ଜିତ ଯେଉଁ ଛିଟା ପଡ଼ିଛି ତାର ଲିଭିକିରି ମାହାଙ୍ଗା କେମିତି ହସି ଉଠୁ, ଏଥିରେ ଭାରତୀୟ ଜନତା ପାର୍ଟି ଆଜି ସଦ୍ଭାବନା ଯାତ୍ରାରେ ଓହ୍ଲାଇଛି। ଆଜ୍ଞା କ'ଣ କହିବେ ମ୍ୟାଡ଼ାମ, ପୋଲିସ ଉପରେ କିଛି ଅଦୃଶ୍ୟ ଚାପ ରହୁଛି, 13 ନମ୍ବର ମୁଦାଲାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିନି। ଆଜ୍ଞା ଦେଖନ୍ତୁ, ଏଠି ପୋଲିସ ଆଉ ବିଜୁ ଜନତା ଦଳ, ଆମେ ଆରମ୍ଭରୁ କହି ଆସିଛୁ, ପୋଲିସ ଆଉ ବିଜୁ ଜନତା ଦଳ ଏଠି ପରସ୍ପର ଭାଇ ଭାଇ ହେଇ ଚାଲିଛନ୍ତି। ଆଜ୍ଞା ଏଠି ପୋଲିସ ଯଦି ଚାହିଁଥାନ୍ତା ସବୁର କେବେଠାରୁ ମାନେ ଏ ଯୋଉ ଚାଲିଛି ମାନେ ମର୍ଡର ପରେ ମର୍ଡର ହେଲା, ସେଠି ଆମର ଗୋଟେ ପଞ୍ଚାୟତରେ ଦେଖନ୍ତୁ ନୃତାଙ୍ଗରେ 4-4 ମର୍ଡର ହେଲା। 2018 ଦେଖନ୍ତୁ ଆମ ବିକାଶ ସେନା କଥା, ତାପରେ ଦେଖନ୍ତୁ 2 ଜାନୁଆରୀ 2021 ଜାନୁଆରୀ 2 ତାରିଖରେ ଦେଖନ୍ତୁ ଆଜ୍ଞା କୁଳମଣି ବରାଳ, ଦିବ୍ୟ ସିଂ ବରାଳ କଥା ଦେଖନ୍ତୁ, ତାପରେ ଦେଖନ୍ତୁ ଆଜ୍ଞା ବିଜୁ ଜନତା ଦଳର ସରପଞ୍ଚଙ୍କ ସ୍ୱାମୀଙ୍କୁ ରାସ୍ତା କଡ଼ରେ ମଲା ଡେଡ଼ ବଡ଼ି ମିଳୁ। ଆଉ ଏଥର ଆପଣ ଚିନ୍ତା କରୁଥିବେ ମାହାଙ୍ଗା ଏବେ କେତେ ଅଶାନ୍ତ ହେଇପଡ଼ିଛି। ଆଜ୍ଞା ଏଥର ଆମେ ଭଗବାନଙ୍କ ଶରଣରେ ପଶିଛୁ, ଏ ମାହାଙ୍ଗା ମାଟିରେ ଜନ୍ମ ନେଇଥିବା ସମସ୍ତ ସନ୍ତାନମାନଙ୍କୁ ଏ ମାହାଙ୍ଗା ମାଟିରେ ଶାନ୍ତି ଫେରାଇ ଆଣନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ। ସେଥିପାଇଁ ଆମେ ଅଚ୍ୟୁତାନନ୍ଦ ପୀଠରୁ ଆମେ ଛତିଆ ଯାଇକି ପଦଯାତ୍ରା ସଦ୍ଭାବନା ଯାତ୍ରାରେ ଆଜ୍ଞା ଚାଲିଛୁ।